ଲାଗିଲେ କ'ଣ କିଛି ହବ? ଏ ମଣିଷଟା କିଛି ଜାଣିପାରୁନି। ଏ ମଣିଷ ଲାବୁଲି ତ ବୁଲି ବୁଲୁଛି, ଆଉ ସବୁ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ଇଏ ସବୁ ଜାଣିଛି। ଏ ମଣିଷ ଆଉ ତା ସାଙ୍ଗରେ ତ ଗୋଟେ ଆଉ ଗୋଟେ, ଇଏ ଆମ ଘର ଯୋଉଟେ କମ୍ବାଲୁ। 2 ଜଣ 2 ଜଣ। ଆଉ ଆମ ଇହିନା ତ କୁଆଡ଼େ ଗଲା? ଇହିନା କାହିଁ ଇହିନା। ଆଉ ଇଏ ଆମ ଘରର ସବୁଠୁ ମୁରବୀ, ଆମ ଘର ମୁରବୀ। ଇହିନା ୟା ନା ହଉଛି ଇହିନା।